ଏଇ ଯେଉଁ ଖାଦ୍ୟ ମହାପ୍ରଭୁ ଖାଉଛନ୍ତି ତାଙ୍କୁ ଖାଇଲେ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ନାହିଁ କିମ୍ବା ଗ୍ୟାସ ହେବାର ସମ୍ଭାବନା ନାହିଁ। ଇଏ କ'ଣ ବାର୍ତ୍ତା ଆ ମାଧ୍ୟମରେ? ରସିକ ଠାକୁର କାଳିଆ ଆସା ବଡ଼ ଭୋଜନୀ ଅଟନ୍ତି। ଭୋଜନରେ କୌଣସି ପ୍ରକାରରେ କାହା ସହିତ ସିଏ ସାଲିସ କରନ୍ତି ନାହିଁ। ଷାଠିଏ ପଟି ଭୋଜନ ଖାଆନ୍ତି। ସକାଳୁ ଉଠିବା ଠାରୁ ଆରମ୍ଭ କରି ଶୋଇଲା ପର୍ଯ୍ୟନ୍ତ ରାତିରେ ପଖାଳ ଭାତରେ ଘି ତୋ ବପା ଖାଇଥିଲା କି। ରଥଯାତ୍ରାର ମହା ଉତ୍ସବରେ ମହାପ୍ରଭୁଙ୍କ ମହାବାର୍ତ୍ତା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ